ଗଣତାନ୍ତ୍ରିକ ଇତିହାସରେ ଓଡ଼ିଶା ବିଧାନସଭା ଆଜି ଏକ ମାଇଲ ଖୁଣ୍ଟ ସ୍ଥାପନ କଲା। ଆଜି ଏକ ନୂତନ ଇତିହାସ ଯୋଡ଼ି ହେଲା। ପ୍ରଥମ ମହିଳା ବାଚସ୍ପତି ଭାବରେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆଜି ଦାୟିତ୍ୱ ଗ୍ରହଣ କଲେ ଏବଂ ବିଧିବଦ୍ଧ ଭାବରେ ସେ ତାଙ୍କର ଦାୟିତ୍ୱ ଆଜିଠାରୁ ଆରମ୍ଭ କରିବେ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଆଜି ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ। ବିଜେଡ଼ିର ବିଧାୟକ ଦଳ ବୈଠକ ବସିବ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଲୋଚନା କରାଯିବ, ସେହି ଅନୁସାରେ ବିଜେଡ଼ି ଦଳ ତାକୁ ସମ୍ମୁଖୀନ ହେବ। 10:30 ମିଟିଂ ପରେ ଯାହା ନିଷ୍ପତ୍ତି କରାହେବ, ସେଇଠି ଆମର ବିଧାୟକ ଦଳ ଯାହା ନିଷ୍ପତ୍ତି ନେବ।